ପଞ୍ଚାୟତ ସ୍ତରୀୟ ମହାସଂଘର ବନ୍ଦ ଆକାଉଣ୍ଟକୁ ଚାଲୁ କରିବା, ଆଞ୍ଚଳିକ ମଞ୍ଚର ସିଆର୍ପି ନିଯୁକ୍ତିରେ ଅନିୟମିତତା ପ୍ରତିବାଦରେ ଜିଲ୍ଲାପାଳଙ୍କଠାରେ ଆପତ୍ତି କରିଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଖରିଦମୁଖୁରା ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ସଂଘର ସଦସ୍ୟମାନେ। ଏହାସହ ପୁନର୍ବାର ପରୀକ୍ଷା କରିବା ଦାବିରେ ସେମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। 2021 ମସିହା ନଭେମ୍ବର ମାସ 8 ତାରିଖରେ ଗୋବିନ୍ଦପୁର ଆଞ୍ଚଳିକ ମଞ୍ଚ ସିଆର୍ପି ସିଏମ୍ ପଦବୀ ପାଇଁ ଚୟନ ପ୍ରକ୍ରିୟା କରାଯାଇଥିଲା। ଏଥିରେ ଶିକ୍ଷାଗତ ଯୋଗ୍ୟତା ନବମ ଦଶମ ଏବଂ ଯୁକ୍ତ ତିନି ପାସ୍ ଅନୁସାରେ ଚାରିଜଣ ମହିଳା ଆବେଦନ କରିଥିଲେ। ଏହି ଚାରିଜଣ ଆବେଦନକାରୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରଗୁଡ଼ିକୁ ଯାଞ୍ଚ କରାଯିବା ପରେ ପରୀକ୍ଷା ପାଇଁ ଦିନ ଓ ସମୟ ଧାର୍ଯ୍ୟ କରାଯାଇଥିଲା। ସେହି ଅନୁସାରେ ଆବେଦନକାରୀଙ୍କୁ ଡକାଯାଇ ପରୀକ୍ଷା କରାଯାଇଥିଲା। ତେବେ ଏଥିରେ ଚଞ୍ଚକତା କରାଯାଇ ସସ୍ମିତା ଓଝା ନାମକ ଜଣେ ମହିଳାଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ତତ୍କାଳୀନ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ଚୟନ ପ୍ରକ୍ରିୟା ଭୁଲ ହୋଇଥିବା ସ୍ୱୀକାର କରିବା ସହ ପୁନର୍ବାର ଚୟନ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିବା ସଂଘର ସଦସ୍ୟମାନେ କହିଥିଲେ। ତେବେ ଏହାକୁ ଯାଞ୍ଚ ନକରି ସେମାନଙ୍କର GPLF ଆକାଉଣ୍ଟକୁ ଫ୍ରିଜ୍ କରାଯାଇଥିବା ମହିଳାମାନେ ପ୍ରକାଶ କରିଥିଲେ। ତେଣୁ ପଞ୍ଚାୟତ ସ୍ତରୀୟ ମହାସଂଘର ବନ୍ଦ ଆକାଉଣ୍ଟକୁ ଚାଲୁ କରିବା ସହ ଆଉଥରେ ପରୀକ୍ଷା କରିବା ପାଇଁ ସେମାନେ ଦାବି କରିଥିଲେ। ଗାଇଡ଼ଲାଇନ୍ ଥିଲା ଯେ ଆମର ମେଟ୍ରିକ୍ ପକାଇଥିଲେ ଜଣେ ମେମ୍ବର, ଆଉ ଜଣେ ବିଏ ପାସ୍, ଆଉ ଜଣେ ଅଣ୍ଡର ମେଟ୍ରିକ୍ ଦୁଇ ଜଣ ପକାଇଥିଲେ। ଅଣ୍ଡର ମେଟ୍ରିକ୍ ସେମାନେ କହିଲେ ଯେ ଦୁଇ ଜଣ ଅଣ୍ଡର ମେଟ୍ରିକ୍ ପରୀକ୍ଷା ଦେଇପାରିବେନି, ଜଣେ ପରୀକ୍ଷା ଦେବେ। ଯାହାର ବୟସ ବେଶୀ ସିଏ ରୁହନ୍ତୁ, ଯାହାର ବୟସ କମ୍ ସିଏ ବାହାରକୁ ବାହାରି ଯାଆନ୍ତୁ, କିନ୍ତୁ ଯାହାର ବୟସ ବେଶୀ ତାଙ୍କୁ ଖୋଲି ଦିଆଯାଇଛି ଏପରିକି, କିନ୍ତୁ ବୟସ ଯାହାର କମ୍ ସିଏ ବସିକି ତାଙ୍କୁ ପରୀକ୍ଷା ଦିଆ କରାଇଛି। ଏବେଟା କ'ଣ ଅନ୍ୟାୟ? ତାଙ୍କ ପ୍ରତି ଅନ୍ୟାୟ ହେଇନି, ନ୍ୟାୟ ହେଇଛି କି? ଆମେ ନ୍ୟାୟ ପାଇଁ ଆସିଛୁ, ଦାବି ରଖୁଛୁ ଯେ ଆମର ଆଉ ଥରେ ପରୀକ୍ଷା ହଉ। ଆମ GPLFରେ ବି ଆମର ସବୁ ବହି ଯେଉଁ ଯେତିକି ଆମର ପାସ୍ ବହି ଥିଲା ଆକାଉଣ୍ଟ ସିଜ୍ କରିଦେଇଛନ୍ତି, ସିଜ୍ ଖୋଲାଯାଉ, କିନ୍ତୁ ଆଉ ଥରେ ପରୀକ୍ଷା ହଉ। ଆମର ମୋ ପ୍ରତି ଅନ୍ୟାୟ ହେଇଛି। ମୁଁ ପରୀକ୍ଷାର୍ଥୀ ସେତେବେଳେ ପରୀକ୍ଷା ଦେଇଥିଲି, ଫର୍ମ ପକାଇଥିଲି CRP ର, ଚାରିଜଣ ଆମେ ଫର୍ମ ପକାଇଥିଲେ, ଆଉ ଚାରିଜଣଙ୍କ ଭିତରୁ ଦୁଇ ଜଣ ହେଲେ ମେଟ୍ରିକ୍ ପାସ୍, ତାଙ୍କର କ୍ୱାଲିଫିକେସନ୍ ଅନୁସାରେ ନେଲେ। ଆମେ ଦୁଇ ଜଣ ରହିଲେ ମେଟ୍ରିକ୍ ଫେଲ୍ର। ସେମାନେ କହିଲେ ଯେ ଆମେ ତୁମେ ଯେତେ ଜଣ ପକାଇଥାଉ ଆମେ କିନ୍ତୁ ତିନି ଜଣଙ୍କୁ ନେବା, ତିନି ଜଣ ଭିତରେ ସେ ଦୁଇ ଜଣ ଗଲେ କ୍ୱାଲିଫିକେସନ୍ ଅନୁସାରେ। ଆମେ ଦୁଇ ଜଣ ଯେ ରହିଲେ ଆମକୁ କହିଲେ ଯେ ତୁମର ଯାହାର ବୟସ ଅଧିକା ଆଉ ତାକୁ ହିଁ ନିଆଯିବ। ତା'ପରେ ମୋର ହେଲା 83 ମସିହାର ଜନ୍ମ, ତା'ର 84 ମସିହା, ତେଣୁ ମୋର ଅଧିକ ବୟସ, କିନ୍ତୁ ସେମାନେ ମୋତେ ମୋ ନାଁ ଧରି କହିଲେ ସସ୍ମିତା ଓଝା ତୁମର କମ୍ ବୟସ, ତୁମେ ପଳାଅ। ଆମେ ECମାନଙ୍କ ଉପରେ ଦାୟିତ୍ୱ ଦିଆହେଇଥିଲା, ତୁମେ ବୁଝ। ଆମେ କହିଲେ ଆମେ ହେଉଛୁ ଯେ ଅନ୍ୟାୟ ହେଇଛି ଯେ ଜଣଙ୍କ ପ୍ରତି, ତାହେଲେ ଆମେ ତାକୁ କେବେ ଜଏନ୍ ଦେବା, ଆମେ ଦେଇପାରିବାନି, ଆଗେ ନ୍ୟାୟଟା ମିଳୁ। ସେଥିପାଇଁ ସେମାନେ ଆମର GPLF ଆକାଉଣ୍ଟ 4 ଆକାଉଣ୍ଟ ଫ୍ରିଜ୍ କରିଦେଇଛନ୍ତି, ଆମର ଗୋବିନ୍ଦପୁର 1 CLF ବି ଫ୍ରିଜ୍ କରିଛନ୍ତି। ଆମେ ସେଇଟା ନ୍ୟାୟ ଚାହୁଁଛୁ ଯେ ଆମର ଆକାଉଣ୍ଟ ଖୋଲୁ, ଆଉ ଏ ଯେଉଁ ଅନ୍ୟାୟ ହେଇଛି ନ୍ୟାୟ ମିଳୁ।